ସତ କହୁଛି ମୁଁ ଦିନେ ନା ଦିନେ ତୋ ପାଇଁ ମରିଯିବି ତୁ ଯେମିତି ମତେ ହଇରାଣ କରୁଛୁ। କଣ କଣ୍ଢେଇ ଆଖିରେ ଆଜି ଲୁହ? ଭାଉଜ ତମେ କାହିଁକି ଏମିତି ହଉଛ? କିଏ କଣ କଲା ନା କଣ ବା? ଭିଡିଓଟା ସେୟାର କରିକି ମରିବି ଦିନେ। ମତେ ବହୁତ କଷ୍ଟ ଦେଲୁଣ, ମୁଁ ଆଉ ପାରୁନି ଭାଇ, ମୋ ମୁଣ୍ଡ ଫାଟିଯିବ। ହଁ ସେ ଏମିତି ଫୋପାଡ଼ିକି ଯୋଉ ଯାଉଛୁ ମୁଁ କଣ ଆରେ ଆରେ ଯେତେ ହେଲେ ଭାଉଜ ସେ ତମ ମ୍ୟାନେଜର ତି, ଯିଏ ଯେତେ ଜଲ୍ଦି ଗରମ ହୁଏ ସିଏ ସେତେ ଜଲ୍ଦି ନରମ ହୁଏ। କାଲି ସିନା ପିଟିଥିଲା, ଆଜି ପୁଣି କଣ କେସ୍ କରିଛି? ଇଭେଣ୍ଟରେ ମୁଁ କାମ କରିବିନି। ଯିଏ ମୋର ନଙ୍ଗଳା ଫଟୋ ଭିଡିଓ ରଖିପାରୁଛି ତା ଉପରେ ତା ସହିତ କି ସମ୍ପର୍କ? ମ୍ୟାନେଜର ବାବୁ, ଆପଣ ହଉଛନ୍ତି ଉତ୍ତମ ପୁରୁଷ। କିଆରି ଗୋଟାକ ଯାକର ତରଭୁଜ ଖାଇକିରି ଏଇଖିଣା କହୁଛ ମୁଁ ସୁଗାର ପେସେଣ୍ଟ।